ଭାରତ ଅଷ୍ଟ୍ରେଲିଆ ୱାନଡେ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ ବଡ଼ ବ୍ୟବଧାନରେ ପରାସ୍ତ କରିଛି। ଏହି ତିନିଟିକିଆ ସିରିଜରେ ଭାରତ 2-0ରେ ଆଗୁଆ ହୋଇ ସିରିଜ ବିଜୟୀ ହୋଇଛି। ଏହି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ର ପ୍ରଥମ ଇନିଂସରେ ଶୁଭମନ ଗିଲ୍ ଓ ଶ୍ରେୟସ ଆୟରଙ୍କ ବିସ୍ଫୋରକ ଶତକ ଏବଂ କେଏଲ୍ ରାହୁଲ ଓ ସୂର୍ଯ୍ୟକୁମାର ଯାଦବଙ୍କ ଧୂଆଁଧାର ଅର୍ଦ୍ଧଶତକ ବଳରେ ଭାରତ 5 ୱିକେଟ୍ ବିନିମୟରେ 399 ରନ୍ କରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ କ୍ୟାମରନ୍ ଗ୍ରୀନ୍ 103 ବ୍ୟୟ କରି ସର୍ବାଧିକ 2ଟି ୱିକେଟ୍ ଅକ୍ତିଆର କରିଥିଲେ। ଅଷ୍ଟ୍ରେଲିଆକୁ 400 ରନ୍ର ବିଶାଳ ଟାର୍ଗେଟ୍ ଥିବାବେଳେ ବର୍ଷା ବାଧାପ୍ରାପ୍ତ ପାଇଁ ଅଷ୍ଟ୍ରେଲିଆକୁ ଡିଏଲ୍ଏସ୍ ମେଥଡରେ 33 ଓଭରରେ 317 ରନ୍ର ଟାର୍ଗେଟ୍ ଥିଲା। କିନ୍ତୁ ଅଷ୍ଟ୍ରେଲିଆ ଖେଳାଳି ଏହି ବିଜୟ ଲକ୍ଷ୍ୟକୁ ହାସଲ କରିବାକୁ ଯାଇ 28.2 ଓଭରରେ ସମସ୍ତ ୱିକେଟ୍ ହରାଇ 217 ରନ୍ କରିବାରେ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ଆର୍ ଅଶ୍ୱିନ୍, ରବୀନ୍ଦ୍ର ଜାଡେଜା 3ଟି ଲେଖାଏଁ ୱିକେଟ୍ ନେଇଥିଲା ବେଳେ ପ୍ରସିଦ୍ଧ କ୍ରିଷ୍ଣା 2ଟି ଓ ମହମ୍ମଦ ସାମି 1 ୱିକେଟ୍ ନେଇଥିଲେ। ବିସ୍ଫୋରକ ଶତକ ହାସଲ କରିଥିବା ଶ୍ରେୟସ ଆୟରଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଘୋଷଣା କରାଯାଇଥିଲା।